ଯେକୌଣସି ପୂଜା ପର୍ବ ହଉ କି ଖାଲି ଦିନ ହଉ ପିଠା ପଣା ଭିତରେ କାକରାଟା ତ ମୋର ବହୁତ ପସନ୍ଦ। ଆଉ ତା ଭିତରେ ନଡ଼ିଆ ପୁର ଦିଆ କାକରା ସେଟା ମୋତେ ସବୁଠୁ ପସନ୍ଦ। ତ ଚାଲ ଆଜି ଆମେ ବି ଘରେ ବନେଇବା ଏକଦମ ସଫ୍ଟ ସଫ୍ଟ ନଡ଼ିଆ ପୁର ଦିଆ କାକରା। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ଏଠି ପୁର ବନେଇବା ପାଇଁ ମୁଁ ଏଠି ନଡ଼ିଆର ବ୍ୟବହାର କରିଛି। ଆପଣଙ୍କୁ ଯଦି ଛେନା ପସନ୍ଦ ଆପଣ ଛେନା ବି ନେଇପାରନ୍ତି, ନାହିଁ ତ ଆଉ କିଛି ବି ଆପଣ ନେଇପାରନ୍ତି। ତ ନଡ଼ିଆଟାକୁ ମୁଁ ପ୍ରଥମେ ଟିକେ ଘିଅ ଦେଇକି ମୁଁ ଭଲରେ ଭାଜି ନେବି। ପାଖାପାଖି ଅଧା ଭାଜି ହେଇସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ମିଠା ଆଡ଼୍ କରିବି। ଯେତିକି ମିଠା ଆପଣଙ୍କୁ ପସନ୍ଦ ସେ ଅନୁସାରେ ଆଡ଼୍ କରିବେ। ଏଠି ମୁଁ ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ତା ବଦଳରେ ଚିନିର ବି ବ୍ୟବହାର କରିପାରନ୍ତି। ତାପରେ ଆମେ ତାକୁ ଭଲରେ ମିଶାଇ ଦେବା। ଆପଣ ଯଦି ଭାବୁଛନ୍ତି କି ନାଇଁ ବିଣ୍ଡା ବିଣ୍ଡା ଅଛି ଗୁଡ଼ କେମିତି ମିଶାଇବ, ସେ ହାଲକା ଟିକେ ଗରମ ହେଲେ ନା ଗୁଡ଼ ଅଟୋମେଟିକ୍ ମେଲ୍ଟ ହେଇକି ମିଶିଯିବ। ଏଠି ଦେଖନ୍ତୁ ଗୁଡ଼ ଗୁଡ଼ା ସବୁ ଅଟୋମେଟିକ୍ ମିଶି ଯାଇଛି। ତାପରେ ଫ୍ଲେଭର ପାଇଁ ମୁଁ ଏଠି ଦେଉଛି ଗୁଜୁରାତି ଗୁଣ୍ଡ ଆଉ ଟିକେ କିଛିଟା ଗୋଲମରିଚ ଗୁଣ୍ଡ ମୁଁ ଏଠି ଛେଚିକି ଦେଇଛି, ଯୋଉଟାକି ଆମ ନଡ଼ିଆ ପୁରର ସ୍ୱାଦ ଆଉ ତା ବାସ୍ନାକୁ ଏନହାନ୍ସ କରିତେ ବହୁତ ଟେଷ୍ଟ ଲାଗିଥାଏ। ଆଉ ହଁ, ଯଦି ଆପଣଙ୍କୁ ପସନ୍ଦ ଏଥିରେ ଆପଣ ଟିକେ ପାନ ମଧୁରୀ ବି କିଛିଟା ଆଡ଼୍ କରିପାରନ୍ତି। ତ ଏଠି ଆମ ପୁର ବନିକି ରେଡ଼ି ହେଇଗଲା। ଆକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଚାଲନ୍ତୁ ଆମେ ଯେଉଁ କାକରାର ବେସ୍ ତିଆରି କରିବା। ଆଚ୍ଛା, ଏ ବେସ୍‌କୁ ଆମ ଆଡ଼େ ତ ସୋଦୁଅ କୁହନ୍ତି। ଯଦି ଆପଣଙ୍କ ଆଡ଼େ କିଛି ଅଲଗା କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ତ ଏ ସୋଦୁଅ ବନେଇବା ପାଇଁ ମୁଁ ଏଠି 2 କପ୍ ନେଇଛି ସୁଜି। ତ 2 କପ୍ ସୁଜି ପାଇଁ ମୁଁ ଏଠି 2.5 କପ୍ ପାଖାପାଖି ଆଡ଼୍ କରିଛି ପାଣି। ତ ଟୋଟାଲ୍ 2 କପ୍ ପାଇଁ ମୁଁ ଏଠି 2.5 କପ୍ ପାଣି ଆଡ଼୍ କରିଛି। ଯଦି ଆପଣ ମୋଟା ସୁଜି ନେଉଛନ୍ତି ତ ଟୋଟାଲ୍ 2 କପ୍ ପାଇଁ 3 କପ୍ ପାଣି ଆଡ଼୍ କରିବେ, କାହିଁକିନା ସୁଜି ବହୁତ ଜଲ୍ଦି ପାଣି ସୋକ୍ କରି ନେଇଥାଏ। ତାପରେ ଯେହେତୁ ଆମେ ମିଠା ବନାଉଛେ, ମିଠାରେ ଟିକେ ଲୁଣ ଆଡ଼୍ କଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଟିକେ ମୁଁ ଗୁଡ଼ ଆଡ଼୍ କରିଛି, ଯେଉଁଟାକି ଆମ ସୋଦୁଅଟାକୁ ବି ମିଠା ମିଠା ଲାଗିବ। ଆଉ ଯେହେତୁ ଏଇଟା ମିଠା, ତେଣୁକରି କାକରା ଉପରେ ସେ ଗୋଟେ ବଢ଼ିଆ ରେଡ୍ କଲର୍‌ର କଲର୍ ବି ଆଣିବ। ତ ଏଠି ମୁଁ ସୁଜି ଆଡ଼୍ କରିଦେଇଛି 2 କପ୍। ଆପଣ ଯେକୌଣସି ଗୋଟେ ମେଜରିଂ କପ୍ ରଖିଦିଅନ୍ତୁ, ସେଇଥିରେ ହିଁ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କ ଭାଗ ମାପ ସମାନ ହେବ। ଏଠି ଦେଖନ୍ତୁ ଛାଡ଼ି ସାରିଲା ପରେ ଆମ ସୁଜିଟା ଅଟୋମେଟିକ୍ ଫୁଲିବାକୁ ଲାଗିଛି। ଆଉ ତାକୁ ଆମେ କଣ୍ଟିନ୍ୟୁଅସ୍‌ଲି ଚଲାଉଥିବା, ନାହିଁ ତ ଇଏ ବିଣ୍ଡା ବିଣ୍ଡା ହେଇଯିବ। ଆଉ କିଛି ଟାଇମ୍ ଚଲେଇଲା ଭିତରେ ଆପଣ ଦେଖିବେ ସୁଜି ଅଟୋମେଟିକ୍ ସବୁ ପାଣି ସୋକ୍ କରି ନେଇଯିବ ଆଉ ଟାଇଟ୍ ହେଇଯିବ। ତ ଏଠି ଦେଖନ୍ତୁ ସୁଜି ଆମର କେମିତି ଏତେ ପାଣିଆ ଥିଲା, ତାପରେ ଏବେ ଏଠି କେତେ କାଠୁଆ ହେଇଗଲାଣି। ତ ଏମିତି ହାଲକା ଟିକେ ଟିକେ ଯେତେବେଳେ ପାଣି ଥିବ ସୁଜିରେ ସେତେବେଳେ ଆମେ ତାକୁ ବାହାର କରିଦେବା, କାହିଁକିନା ସେ ଥଣ୍ଡା ହେଲା ପରେ ବି ଆହୁରି ପାଣି ସୋକ୍ କରିନେବ। ତ ବେଶୀ ସେ ଶୁଖିଲା ହେଇଗଲେ ଭଲ ହେବନି। ତ ଏଇ ଷ୍ଟେଜ୍‌ରେ ଆମେ ୟାକୁ ବାହାର କରିନେବା ଯେକୌଣସି ଗୋଟେ ପାତ୍ରରେ। ତ ଏଠି ମୁଁ ଆମ ପ୍ଲେଟ୍‌ରେ ଟିକେ ତେଲ ଗ୍ରୀସ୍ କରିଦେଇଛି, କାହିଁକିନା ସେ ତଳେ ନ ଲାଗିବା ପାଇଁ। ତାପରେ ଏଥିରେ ଆମର ଯେତିକି ଆପଣ ସୋଦୁଅ ବାହାର କରିପାରିବେ ଅଧା ଅଧି ପାଖାପାଖି, ତାକୁ ଭଲସେ ଏଠି ଟିକେ ହାତରେ ତେଲ ଲଗେଇକି ଏଠି ଚକଟି ନେବା। ସେମିତି କଲେ କ'ଣ ହେବ ନା, ଆମର ଯେଉଁ କାକରାର ବେସ୍ ଯେଉଁ ରହିଲା ସେ ସଫ୍ଟ ହେଇଥାଏ। ଆଉ ଯେତେବେଳେ ଆମେ ଛାଣିବା ସେ ଫୁଲିବ ବି, ଆଉ ଖାଇଲା ବେଳକୁ ବି ଆମକୁ ସଫ୍ଟ ଲାଗିବ। ଆଉ ଯଦି ଆପଣ ଏମିତି ନ ଚକଟିବେ ସେ ବହୁତ ଟାଣ ଟାଣ ଭଳିଆ ଲାଗିବ। ଆଉ ହଁ, ଚକଟିଲା ବେଳେ ଆପଣ ଦେଖିପାରୁଥିବେ ସେଥିରେ ହାଲକା ଟିକେ ଯଦି କିଛି ବିଣ୍ଡା ଥିବ କି ହାତକୁ ଯଦି ସୁଜିରେ କିଛି ଦାନା ଦାନା ଫିଲ୍ ହେଉଥିବ, ଆପଣ ଚକଟିଲା ବେଳେ ଦେଖିବେ ସେ ପୁରା ଅଟା ଚକଟା ଭଳିଆ ହିଁ ସ୍ମୁଥ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆଗରୁ କେତେ ଝୁରା ଝୁରା ହେଇକିନା ଥିଲା ଆମ ସୋଦୁଅଟା, ଏଇଠି ଟୋଟାଲ୍ ପୁରା ଗୋଟାଳିଆ ଭଳିଆ ହେଇଯାଇଛି। ଗୋଟେ ଅଟା ଯେମିତି ଚକଟିଲା ପରେ ଡୋ ହେଇଯାଏ, ପୁରା ସେମିତି ହେଇଯାଇଛି। ତାପରେ ଏଠି ଆମେ ଯେଉଁ ପୁର ବନେଇକି ରଖିଥିଲେ, ଆମ ପୁର ବି ଦେଖନ୍ତୁ ଥଣ୍ଡା ହେଇଯାଇଛି, ହାତରେ ଆରାମସେ ଧରି ହେଉଛି। ତ ଏଠି ଆମେ କାକରା ବନେଇବା। ତା ପାଇଁ ମୋତେ ଯେତିକି ସାଇଜ୍‌ର କାକରା ଦରକାର ମୁଁ ସେତିକି ସାଇଜ୍‌ର ଡୋ ବାହାର କରିବି। ବାହାର କରି ତାକୁ ହାତରେ ଭଲରେ ଏମିତି ଗୋଲ କରିକି ତାକୁ ବଢ଼ିଆସେ ଚେପ୍ଟା କରି ନେବା, ଯେତିକି ଚେପ୍ଟା ଆମେ ହାତରେ କରିପାରିବା। ତାପରେ ଧୀରେ ଧୀରେ ତାକୁ ଏମିତି ଗୋଟେ ଗିନା ଟାଇପ୍‌ର ସେପ୍ ଦେବା। ଆକୁ ହାଲକା ହାତରେ ପଛରେ ଚାରି ଆଙ୍ଗୁଠିର ସପୋର୍ଟ ଦେଇକି ଏପଟୁ ବୁଢ଼ା ଆଙ୍ଗୁଠିରେ ଆପଣ ହାଲକା ହାଲକା ପ୍ରେସ୍ କରିକି କରିବେ, ଯେଉଁଟାକି ଗୋଟେ ଏମିତି ଗିନା ଭଳିଆ ସେପ୍ ନେଇଯିବ। ଆଉ ସବୁଆଡ଼େ ତା'ର ଥିକନେସ୍ ବି ସମାନ ରହିବ। ତାପରେ ଏଠି ପୁରକୁ ଆମେ ଓଭରଲୋଡ୍ କରିବାନି, ଯେତିକି ପୁର ଆ ଭିତରେ ଜାଗା ହେବ ଆମେ ସେତିକି ହିଁ ପୁର ଦେଇକି ତାକୁ ଧୀରେ ଧୀରେ ଏମିତି ପ୍ରେସ୍ କରିକି ଚାରିଆଡ଼ୁ ତା ମୁହଁଟାକୁ ଆମେ ବନ୍ଦ କରିନେବା। ଆଉ ଯଦି ଆପଣଙ୍କୁ ଲାଗୁଛି କି ପୁର କିଛି ଉପରକୁ ଆସିଯାଉଛି, ତାହେଲେ ତାକୁ ଧୀରେ ଧୀରେ ଉପରୁ ବି ପ୍ରେସ୍ କରି ନିଅନ୍ତୁ। ନେଇସାରିଲା ପରେ ଏମିତି ବନ୍ଦ କରିସାରିଲା ପରେ ଆପଣଙ୍କୁ ଯଦି ମିଶାଇ ପାରିବେ ମୁହଁଟା ତା ସହିତ ହିଁ କାକରାରେ ତ ମିଶାଇ ଦିଅନ୍ତୁ, ନାହିଁ ତ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ତାକୁ ଏମିତି ବାହାର କରି ନେଇକି ଏଠି ହାଲକା ହାଲକା ପ୍ରେସ୍ କରି ନେବା, ଯେମିତି ଆମକୁ ସେପ୍ ଦରକାର। ବେଶୀ ପ୍ରେସ୍ କରିବେନି, ନାହିଁ ତ ପୁର ଫାଟିକି ବାହାରିଯିବ। ତ ଏଠି ଦେଖନ୍ତୁ ଆମ ସବୁତକ କାକରା ବନିକି ଏଠି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଛାଣିବା ପାଇଁ। ତ କାକରା ଛାଣିବା ପାଇଁ ବି ଆମେ ତେଲକୁ ନା ଅଧିକ ଗରମ ରଖିବା ନା ଅଧିକ ଲୋ ରଖିବା। ଆମେ ତାକୁ ମିଡ଼ିୟମ୍ ହଟ୍ ଅଏଲ୍‌ରୁ ହାଲକା ଟିକେ କମ୍ ହିଁ ରଖିବା, କାହିଁକିନା ଅଧିକ ଆମେ ଯଦି ଗରମ ରଖିବା ସେ ଉପରୁ ଗୋଟେ ଖାଲି କଲର୍ ନେଇଯିବ, ଉପରୁ ପୋଡ଼ିଯିବ, ଭିତରେ ତା'ର ବିଲକୁଲ ବି ସିଝି ନଥିବ। ତେଣୁକରି ଆମେ ତାକୁ ଟିକେ ଟେମ୍ପରେଚର୍ କମ୍ ରଖିକିନା ତାକୁ ଆମେ ଛାଣିବା। ଗୋଟେ ସାଇଡ଼୍ ପକାଇ ସାରିଲା ପରେ ଦେଖିବା ଯେତେବେଳେ ଗୋଟେ ସାଇଡ଼୍ ହାଲକା ହାଲକା ରେଡ୍ ହେଇ ଆସିଲା କି ବ୍ରାଉନ୍ ହେଇ ଆସିଲା, ତାପରେ ଆମେ ତାକୁ ଓଲଟେଇ ଦେବା। ତ 2 ସାଇଡ଼୍ ଏମିତି ହାଲକା ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ଆଉ ହାଲକା ବ୍ରାଉନ୍ ହେଲା ବେଳେ ହିଁ ବାହାର କରିବେ, କାହିଁକିନା ସେ ବାହାରକୁ ବାହାରିଲା ପରେ ଆଉ ଟିକେ କଲର୍ ବି ସେ ନେଇଥାଏ। ତ ଏଇଠି ଆମ କାକରା ବନିକି ସବୁ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି କାକରା ପସନ୍ଦ ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କେବେ ବନେଇ ନାହାନ୍ତି ତ ଗୋଟେ ଥର ଆକୁ ସିଓର୍ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।